ଯେତେବେଳେ ସମସ୍ତଙ୍କୁ ଏକାଠି କରିବା ପାଇଁ ତାର ଶକ୍ତି ବନ୍ଦେ ଉତ୍କଳ ଜନନୀର ଶକ୍ତି ଓଡ଼ିଶା ସରକାର ବି ଦେଖିଲେ, ଓଡ଼ିଶାବାସୀ ସମସ୍ତେ ଦେଖିଲେ ଏବଂ ବାହାରେ ରହୁଥିବା ଓଡ଼ିଆ ଲୋକମାନେ ବି ଏଥିରେ ନିଜର ପାର୍ଟିସିପେସନ୍ ଦେଲେ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏବେ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଅଛି ଯେ ବନ୍ଦେ ଉତ୍କଳ ଜନନୀକୁ ଏକ ମାନ୍ୟତା ଦେବା ପାଇଁ, ପ୍ରଦେଶର ସଙ୍ଗୀତ ହିସାବରେ ଏହାକୁ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରୁଛି ଓଡ଼ିଶାର ସରକାରଙ୍କୁ ଏ ବାବଦରେ ତୁରନ୍ତ ଏକ ଯଦି ପଦକ୍ଷେପ ନିଅନ୍ତେ, ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ ଏବଂ ବିରାଟ ସନ୍ଦେହର କୁହେଳିକା ଅଛି, ଦୀର୍ଘଦିନ ଧରିକି ସମସ୍ତଙ୍କ ମନରେ ସେ ଯେଉଁ ବ୍ୟଥା ଅଛି, ସେ ବ୍ୟଥାର ଉପଶମ ହୋଇପାରିବ ଏବଂ ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଇନ୍ସପିରେସନ୍ର ବିଷୟବସ୍ତୁ ହେବ।